ଧର୍ମ ମାସରେ ବର୍ତ୍ତମାନ ସୂର୍ଯ୍ୟ ପରାଗ ବି ପଡ଼ୁଛି, ଆଜ୍ଞା ସୂର୍ଯ୍ୟ ପରାଗ ବି ପଡ଼ୁଛି, ଚନ୍ଦ୍ରଗ୍ରହଣ ବି ପଡ଼ୁଛି। ଖାସ କରି ଠାକୁରଙ୍କ ନୀତିକାନ୍ତିରେ କ'ଣ ସବୁ ଅସୁବିଧା ଉପୁଜିବ ବୋଲି ଆପଣ ଭାବୁଛନ୍ତି? ନାଇଁ, ଇଏ ଆମର ଯେଉଁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ, ଆଜ୍ଞା, ଗୋଟିଏ ମାସରେ ଇଏ ଦୁଇଟାକୁ ଭୋଗଉଛି। ତେଣୁ ସେ ଦୃଷ୍ଟିରୁ ଠାକୁରଙ୍କର ନୀତିକାନ୍ତି ଯାହା ହେବ, ସେସବୁ ଆମର ହେଉଛି ଯାହା ପ୍ରଥମଟି ହେଉଛି ପରାଗ, ଆଜ୍ଞା। କାରଣ ପରାଗ ପଡ଼ୁଛି ଆପଣଙ୍କର 25/10/2022 କାର୍ତ୍ତିକ ଅମାବାସ୍ୟା ଦିନ। ତେଣୁ ଏଇ ଯେଉଁ 25 ତାରିଖରେ ପଡ଼ୁଛି, 24 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ପ୍ରତ୍ୟେକ ନୀତି ଗୁଡ଼ିକ ହେବ। ଏଇ ଯେଉଁ କାର୍ତ୍ତିକ ଅମାବାସ୍ୟାର ପ୍ରତ୍ୟେକ ନୀତି, ଅର୍ଥାତ୍ ଯାହା ହେଉଛି ଦୀପାବଳି ଏବଂ ଦୀପଦାନ, ଯେଉଁମାନେ ବଡ଼ବଡ଼ିଆ ଡାକନ୍ତି ସେ ବଡ଼ବଡ଼ିଆ ଡକା, ରାତ୍ରରେ କାଳୀପୂଜା ଇତ୍ୟାଦି, ଇଏ ସବୁଗୁଡ଼ିକ 24 ତାରିଖ ଦିନ ରାତ୍ରରେ ଅନୁଷ୍ଠିତ ହେବ। 25 ତାରିଖ ରାତ୍ର ପାଇବା ପୂର୍ବରୁ, ଅର୍ଥାତ 24 ତାରିଖ ଦିନ ଭୋରୁ, ଯେଉଁଟାକି ରାତ୍ର ଭୋର 4:57 ଦେବନୀତି ପାକତ୍ୟାଗ ବନ୍ଦ ହେଉଥିବାରୁ, ଜଗନ୍ନାଥ ମନ୍ଦିରର ନୀତିକାନ୍ତି ହେଉଛି ଅଲଗା। କାରଣ ଜଗନ୍ନାଥ ମନ୍ଦିରରେ ଆମର ବ୍ୟବସ୍ଥା ହେଇଛି ପୂର୍ବ ରାତ୍ରି ଅର୍ଥାତ 24 ତାରିଖ ଦିନ ରାତି 12:00 ନୀତି ଆରମ୍ଭ ହୋଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ଭୋର 4:57 ଯେହେତୁ ଦେବନୀତି ଏବଂ ଅନ୍ନଭୋଜନ ପାକତ୍ୟାଗ ହେଉଛି, ସେଇଠୁ ସବୁ ବନ୍ଦ ରହିବ। ଯେତେବେଳେ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ, ଯାହାକି ସେ ସମୟଟି ହେଉଛି ଦିନ 4:56:52 ହେଉଛନ୍ତି ପରାଗ ଆପଣଙ୍କର ସ୍ପର୍ଶ କରିବ, ଯାହାକି ସୂର୍ଯ୍ୟ ପରାଗ। ସେହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ, କେବଳ ଶ୍ରୀମନ୍ଦିରରେ। ଏହା ବ୍ୟତୀତ ଆଉ ପ୍ରତ୍ୟେକ ମନ୍ଦିରରେ ସର୍ବମୋକ୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯାହାକି 6:26:52 ପରେ ପ୍ରତ୍ୟେକ ମନ୍ଦିରରେ ଦେବନୀତି ଅନୁଷ୍ଠିତ ହେବେ, ଆଜ୍ଞା। ତେବେ ଏହାର ପ୍ରଭାବ ଲୋକମାନଙ୍କ ଉପରେ କିଛି ସିଧାସଳଖ ଭାବେ ପଡ଼ିବ କି? କିଛି ଭଲ ପ୍ରଭାବ ବା କିଛି ଖରାପ ପ୍ରଭାବ? ନାଇଁ, ନିଶ୍ଚିତ। ଆମର ଯେହେତୁ ଗୋଟେ ମାସରେ, ଆଜ୍ଞା, ଆମର ଧର୍ମଶାସ୍ତ୍ରର ବ୍ୟବସ୍ଥା ଅନୁସାରେ ଯଦି ହେଉଛନ୍ତି ଗୋଟେ ମାସରେ 5 ଶନିବାର ପଡ଼ିଲା, ତାହେଲେ ପାତାଳେ କମ୍ପତେ ଫଣି, ଅର୍ଥାତ୍ ନିଶ୍ଚିତ ଭାବରେ ଦେଶରେ ଭୂମିକମ୍ପ ହୁଏ। ସେହିଭଳି ଭାବରେ ଇଏ ଗୋଟେ ମାସରେ ଯଦି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଲା, ତେବେ ଉଚ୍ଚପଦସ୍ଥ କୌଣସି ବ୍ୟକ୍ତିଙ୍କର ହେଉଛନ୍ତି ବୟସ୍କ ବ୍ୟକ୍ତିଙ୍କର ପତନ ହୁଏ। ତେଣୁ ହେଉଛନ୍ତି ଯାହାକି ଦେଶ ପ୍ରତି ନିଶ୍ଚିତ ଭାବରେ ହେଉଛନ୍ତି ଗୋଟିଏ କ୍ଷତିକାରକ, ଏଥିରେ ସନ୍ଦେହ ନାହିଁ।